ପିଲାମାନେ ଗତ କାଳାନ୍ତରେ ଆମେ ବଣ ଅଦାଲତ ବିଷୟରେ ପଢିଥିଲେ, ବିଷୟ ତ ସବୁ ବୁଝିପାରିଥିବ। ଆଜି ଆଉ କିଛି ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟ ଦେଖ, ଏକ ନମ୍ବର, ଏକ ନମ୍ବର ପ୍ରଶ୍ନ ହଉଛି, ବଳରାଜା କିଏ ଥିଲା? ଉତ୍ତର ଲେଖା ହେଲା, ବଳରାଜା ମହାବଳ ବ୍ୟାଘ୍ର ଥିଲେ। ବଳରାଜା ମହାବଳ ବ୍ୟାଘ୍ର, ବ୍ୟାଘ୍ର ମହାରାଜ ଥିଲା। ଦ୍ୱିତୀୟ ନମ୍ବର ପ୍ରଶ୍ନ ହଉଛି, ଖରେ କାହାର ବିଚାର ପାଇଁ ଅଦାଲତ ବସିଥିଲା? ଦୁଇ ଜଣ ମଣିଷଙ୍କର ବିଚାର ପାଇଁ ଅଦାଲତ ବସିଥିଲା। ଠିକ କରି ରଖିବ, ଠିକ କରି ରଖିବ। କାହାକୁ ଭାରତର ଜାତୀୟ ପଶୁ କୁହାଯାଏ? ବାଘକୁ ଭାରତର ଜାତୀୟ ପଶୁ କୁହାଯାଏ। ବାଘକୁ ଭାରତର ଜାତୀୟ ପଶୁ କୁହାଯାଏ। ମଣିଷ କାହିଁକି ପଶୁପକ୍ଷୀ ମାରିଥାଏ? ଭଲ ପ୍ରଶ୍ନ। ମଣିଷ ନିଜର ଜିଭର ଲାଳସ ମେଣ୍ଟାଇବା ପାଇଁ ପକ୍ଷୀ ଶିକାର କରିଥାଏ। ମଣିଷ ତାର ଜିଭର ଲାଳସ ମେଣ୍ଟାଇବା ପାଇଁ ପକ୍ଷୀ ଶିକାର କରିଥାଏ। ଅମ୍ଳଜାନ ବାଷ୍ପ ଆମେ କାହାଠାରୁ ପାଉ? ଅମ୍ଳଜାନ ବାଷ୍ପ ଆମେ ଗଛଠାରୁ ପାଉ। ଠିକ କରି ଲେଖିବ। ଏଇଭଳି ପ୍ରଶ୍ନ, ଏକ ନମ୍ବର, ଏକ ମାରିକିଆ, ଦୁଇ ମାରିକିଆ ପ୍ରଶ୍ନ ପଞ୍ଚମ ଏକକ ପରୀକ୍ଷାରେ ଆସିବ। ଏଇ ବିଷୟ ଆଧାରିତ ପ୍ରଶ୍ନ ହବ। ଏ ବିଷୟକୁ ଅଭ୍ୟାସ କରିବ, ଅଭ୍ୟାସ କାର୍ଯ୍ୟ କରିବ। ପରୀକ୍ଷା 18 ତାରିଖ ପରୀକ୍ଷା ଅଛି, ପରୀକ୍ଷା ଦେବ। ଦ୍ୱିତୀୟ ନମ୍ବର ପ୍ରଶ୍ନ ଅଛି, ଦେଖ, ସ୍ତମ୍ଭ ମିଳନ, ସ୍ତମ୍ଭ ମିଳନ ଅଛି। ଆମେ ତ ସବୁ ଜାଣିଲେ, କୁମ୍ଭୀର, ବାଘ, ପକ୍ଷୀ, ହାତୀ, କଇଁଚ, ଏଇମାନଙ୍କର ଅଭୟାରଣ୍ୟ ସବୁ କୋଉଠି ଅଛି, କୋଉ କୋଉ ଜାଗାରେ ଅଭୟାରଣ୍ୟ ଅଛି? ଆମେ ତାକୁ କ ସ୍ତମ୍ଭରେ ଥିବା ଶବ୍ଦ ସହିତ ଖ ସ୍ତମ୍ଭର ଶବ୍ଦକୁ ମିଳନ କରିବା। ବାଘ, ବାଘ ପାଇଁ ଅଭୟାରଣ୍ୟ କୋଉଠି ଅଛି? ନା ଶିମିଳି ପାଳ। ଦ୍ୱିତୀୟ ନମ୍ବର, କୁମ୍ଭୀର ପାଇଁ ଅଭୟାରଣ୍ୟ କୋଉଠି ଅଛି? ନା ଟିକର ପାଳ। ପକ୍ଷୀମାନଙ୍କର ଅଭୟାରଣ୍ୟ କୋଉଠି ଅଛି? ନା ଚିଲିକା। ହାତୀମାନଙ୍କର ଅଭୟାରଣ୍ୟ କୋଉଠି ଅଛି? ନା ଚନ୍ଦକା। ହରିଣମାନଙ୍କର ଅଭୟାରଣ୍ୟ କୋଉଠି ଅଛି? ନା ଓଷାକୋଠି। କଇଁଚମାନଙ୍କର ଅଭୟାରଣ୍ୟ କୋଉଠି ଅଛି? ନା ଭିତରକନିକା। ଏଇଭଳିଆ ସ୍ତମ୍ଭ ମିଳନ ପଡିବ, ପରୀକ୍ଷା ସ୍ତମ୍ଭ ମିଳନ ପଡିବ। ଏଇଭଳିଆ ପ୍ରସ୍ତମ୍ଭ ଖର୍ତ୍ତମ ଦିଆଯିବ, ତୁମେ ସିଧା ସୁବିଧା ଲାଗିବ, ତତେ ଗାରଣ୍ଟି ଲାଗିବ। ମନେ ରହୁ ତ, ଏଇ ଯୋଉ ପଞ୍ଚମ ଏକ ପରୀକ୍ଷା 18 ତାରିଖ, ଆମେ ଏଇଭଳି ପ୍ରଶ୍ନ ଅଭ୍ୟାସ କରିବା। ପରୀକ୍ଷାର ଆସିବ, ଏଇ ପ୍ରଶ୍ନକୁ ଉତ୍ତର ଲେଖିବା। ଆମର ଏଇଭଳି ପ୍ରଶ୍ନ ଅଛି, ଭାରତ ଜାତୀୟ ପଶୁ ବାଘ, ଜାତୀୟ ପକ୍ଷୀ କିଏ? ନା ମୟୂର। ଏଡ଼େ ପ୍ରଶ୍ନ ଆସିପାରେ, ଆମ ଭାରତ ଜାତୀୟ ପକ୍ଷୀ କିଏ? ନା ମୟୂର ବୋଲି ଲେଖିବ। ଏଇଟା ବନ୍ଦ କରିଦିଅନ୍ତୁ, ଏଇଟା ବନ୍ଦ କରିଦିଅନ୍ତୁ, ଦେଖନି ଏଇଟା, ନା ନା ଫେର ଲେଖିବା, ଏଇଟା ପିଲାମାନେ ଆମେ ବର୍ତ୍ତମାନ ସେ ଅଭ୍ୟାସ କାର୍ଯ୍ୟର ପ୍ରତିଶବ୍ଦ ଲେଖାଇଛି। ପ୍ରତିଶବ୍ଦ ପଢିବା, ଶବ୍ଦ ମିଳିଲା। ପ୍ରତିଶବ୍ଦ କଣ? କାକର ପ୍ରତିଶବ୍ଦ ହେଉଛି କୁଆ। ମାନବର ପ୍ରତିଶବ୍ଦ ହେଉଛି ମନୁଷ୍ୟ। ଧରା ବସୁଧା ହସ୍ତି କରି ଦେଖିପାରୁଛ ତ? ତାପରେ ବିପଦ ଶବ୍ଦ ଲେଖିବା, ଯେମିତି ସ୍ୱାଧୀନ, ତା ବିପଦ ଶବ୍ଦ ହେଉଛି ପରାଧୀନ। ସେହିଭଳି ଲୋଭୀ ନିର୍ଲୋଭ, ଜୀବ ନିର୍ଜୀବ, ଦୋଷ ନିର୍ଦ୍ଦୋଷ, ଏ ହେଉଛି ବିପଦ ଶବ୍ଦ। ଏଇ ପରୀକ୍ଷାରେ ଆସିପାରେ, ପଞ୍ଚମ ପରୀକ୍ଷାରେ ବିପଦ ଶବ୍ଦ ଲେଖ। ସେହିଭଳି ପାଞ୍ଚ ନମ୍ବର ପ୍ରଶ୍ନ ହେଉଛି, ଶବ୍ଦରେ ଅଯୋଗ କରି ଲେଖ, ଅଯୋଗ କର। ସୁନ୍ଦର ସୁନ୍ଦର, ଅଯୋଗ କର ଅସୁନ୍ଦର। ଓସାରିଆ ଅଣ ଓସାରିଆ, ସୁସ୍ଥ ଅସୁସ୍ଥ, ସମୟ ଅସମୟ, ସୁବିଧା ଅସୁବିଧା, ଅଯୋଗ ହେଲା। ସାଧୁ ଅସାଧୁ, ଅଯୋଗ ହେଇଛି। ଦରକାରୀ ଅଦରକାରୀ, ଏ ପ୍ରଶ୍ନ ବୁଝିପାରିବ? ଏଇଭଳି ପ୍ରଶ୍ନ ବି ପଞ୍ଚମ ପରୀକ୍ଷା ଆସିପାରେ। ଶବ୍ଦରେ ଅଯୋଗ କର,
विपर्त शब्द आसपे आत शब्द भी आसपा देख छश्न अच्छी सारसप कथा को समर्थन करण कर सारसपति जो प्रश्न कला महाराज व्याघ्र को ठेकुआ कौन कह सारसपति कथा को समर्थन करेकुआ कहला खाली चिलिका नुहे आजिकल भितरकनिकार कईच शिमिड़ी प्राण बाघ चंद्रकान हाथी टिकरपड़े कुंभीर आषाकुटी हरिण मध्य विपदर पड़े यार प्रतिका दरकार यही प्राणी मान विपद पड़ते प्रतिका दरकार से प्रतिका न हुए दिन समय आसने पृथ्वी लो पाई आम से प्रतिकार कर प्रसंग बुझल जो जी बुझी न पड़ा मत फोन कर प्रश्न उत्तर कहीदेवी परीक्षा पे प्रस्तुत हम ताप देखा परीक्षा पे प्रस्तुत हम आश्न पाखे आलोचना कर कदि भाई कौटे मारे कहीं।